काम कार काम तो मोर कौन काम आज्ञा पार करबो मोला पानी पड़ुजी मु खाली पार कर चलबी नहीं मोर किछ काम ना गाउ सब काम राछ ना सब काम देखो ना एई पटे माछ एते उठुजी जो पड़ी होउजी एते काठ उठुजी म हेतको धरि के जदी जाके कि ने 10 दिन खाइबे पानी पड़ुजी मु हेपडी कोन पाई जेबी भागवत कहला गया आपण हस्ते जिह्वा छेदी के तार अछि प्रतिवादी जानू जानू शुणु शुणु न जानू रे अजणा आसिला बेले सुलभ गला बेले कांदना मुई देखुजी पानी बढ़ुजी पसी जी गाड़ी आउली ट्रक आको दौड़ी जीवा मारी गले कहो भाग्य दोष प्रभु मारी देले क्या टिके अटकी गला सुविधा कोन बाबा रे अटकी गले एपटे माछ मरा मोर भावे नाही मुई कोन पाई ताकुई पावना देगिन नेबी के तमरो काम बिक्री करे तुम पैसा पाइबो बढ़ुजी नदी मते डाकिलो मते कहो तू कोले पैसा देबो आमे क्या तुम्हें व्यापारी घर माल जे पैसा देगी आम जीव कर मोर गोटे कथा कथा बाबा रे कथा एटा थाल टिके मोर घाटे शुभे हाला गुला हाला नाउरी पीला डोंगा बाला बाला कहले ना कौन मुझे नमाइले मत बहुत गुड़े मिल मु कौन पार करी हाँ तुम जो दिन पार कर तुम नजर आती ड्राइवर काले गाड़ी पार कर नब
ଏ ବଉଳ ହଲୋ ଭଲ ଭାବରେ ବୁଝାଇ ଦେବା ଆଗ ଟିକେ ଆଲବମ ପଦେ ଦେଇଦି ବୁଝାଇ ଦବା ଯେ ଏ ବାଧା କଣ କେସି ହବ ଆଉ ଆମ ବାଧା କଣ କେସି ହବ ନା ହଁ ଟିକେ ହେଇ ବୁଝାଇଲ ତୁଳି ଖା ପୁଅ କହିଲେ ଯେ ମୁଁ ପାଉଣା ଦେଇକି ପାର କରିପାରିବିନି ତମେ ଯଦି ପାର କରିପାରିବନି ଯାଅ ଯୋଉ ବାଟରେ ତମେ ଚାଲି ଯାଅ ଆଉ ଶୁଣ ଶୁଣ ଆଗ ତରାଇ ଗମନ କର୍ମ କୁରେଲି ପାଉଣା ଦେ ଯାଇ ତାପରେ ତୁମର ବସିବି ନହେଲେ ଯିବି ନାହିଁ ସାର୍ ଟିକେ ଚାଲୁ ଲିପୁନ ପଟ୍ଟନାୟକ ଟେଣ୍ଟୁଲ ଗ୍ରାମର କୋଲାର ନାମରେ ଦହି 50 ଟଙ୍କା ପ୍ରସ୍ତୁତ ଗାଁର କରୁଛନ୍ତି। ସର ସାର୍ ଏଟା ହେଇଗଲା ନା ଥିଲା କୁଲାଡେ ହଁ କାନସର ବାବାରେ ସାରେ ସାର୍ ଟିକେ ମତେ କହୁଛି ହଁ ସେ ଟିକେ ଆଲବମ ଆଡେ ଯିବାନି ନା ଜମା ଆଲବମ ନାହିଁ ଯିବା ଜମା ଆଲବମ ନାହିଁ ବାବାରେ କହିଲେ তুই যদি পার ন করিবু পাওনা ন দেবু তাহলে তুই ফেরি যা আমকু যে দব সে করিব বাবারে তমে ডাকিল করিবা বালা পৌঁছিলা তাকু মাগুজ দেলে সে করিব তমে দেবা কথা যদি তোমার এতে মন ନାହିଁ নবা দবারে পাওনা ন দেকি যদি যাবার মন পাওনা নেইকিনি তমে যাব বুঢ়া আইজ মানে হক করিব ଦବ ପୁଣି ଆଉ ହଁ ଦେବି ନା ଦେବି କରିବି ବାବା ନାବ ନାଗିଛି ମାନେ ନ କରିକିନି ଛାଡ଼ିବିନି ବାବାରେ କେମିତି ଦେବି କେତେ ଦେବି କୋଉଠେ ଦେବି ବାବା ବସ୍ ଷ୍ଟାଣ୍ଡ ଆଜ୍ଞା ଲେଖା ହେଇଛି ଏଇଠୁ କଟକ ଭଡ଼ା 150 ଟଙ୍କା ଏଇଠୁ ସମ୍ବଲପୁର 200 ଟଙ୍କା କେତେ ଦେବି ଗୀତ ହଁ ବାବା ଗୀତ ଟିକେ ଠୁକିବୁ କୋଉ ଗୀତ ଗାଇବା ନଥିଲେ ମନା କରି ବୋଲ ମତେ କହିବ ଟିକେ କେତେ ନେଲେ ଦବ ମତେ ଟିକେ ଲ ମତେ କହିବ ଟିକେ ଶୁଣ ଭାଇ
ବାରି ଆଇଛି ଆଉ 9 ଟଙ୍କା 12 ଅଣା ଆଜ୍ଞା ଆଜ୍ଞା ଅଚ୍ୟୁତାନନ୍ଦଙ୍କର ଲେଖା ଏକାକ୍ଷର ବସାଣନା ତା ଲେଖାର ମାତ୍ରା ଆଜ୍ଞା ଦେଖିବେ 1 ଥିବ 2 ଥିବ 12 ଲେଖା ହେଇଥିବ ଗାଁ 1 ଏପଟ ଉଲ୍ଟା ତଳ ନାସି ଦିଟା କାଢିକି ଥିବ ଏଲା 12 ବୁଝିପାରିଲେ ବାବା ଏ 12ଟା କଣ ଅଣାକ୍ଷର ମନ୍ତ୍ରର ସୂଚନା ମାନେ ସଂକେତ ଆଉ କହିଲା 9 ଟଙ୍କା ଶରୀର ଭିତରେ 9ଟା ଦ୍ୱାର ବାବା 10 ଦ୍ୱାର ରୁନ୍ଧି ହେଇନଛି ବନ୍ଦ ହେଇନଛି ମାନେ ସମ୍ପୂର୍ଣ୍ଣ ଭାବରେ ଆପାଦ ମସ୍ତକ ସମର୍ପଣ କରିବା କଣ ପାଇଁ ଇ ଆଦ୍ୟା ଶକ୍ତି ସନାତନୀ କହିଲା ଆମେ ଗୋବିନ୍ଦାନନ୍ଦିନୀ ବାବା ଗୋବିନ୍ଦକୁ ଯିଏ ଆନନ୍ଦ ପ୍ରଦାନ କରେ ନୀତିଦିନ କୃଷ୍ଣଙ୍କୁ ଯିଏ ସଦା ସର୍ବଦା ନିଜର ସର୍ବସ୍ୱ ଦାନ କରି ପ୍ରେମ ଶକ୍ତି ଜାଗ୍ରତ କରିଥାଏ ଆନନ୍ଦ ପ୍ରଦାନ କରିଥାଏ ଏମାନେ ସେ ଭଗବାନଙ୍କର ଏକ ଅବତାର ଅଂଶ ବିଶେଷ ତେଣୁ ୟାଙ୍କ ପାଖରେ ଆପାଦ ମସ୍ତକ ସବୁ ସମର୍ପଣ କଲେ ଯାଏ ଏମାନେ ଦେବେ ବାବାରେ ଟିକେ ଠୁକିବୁ ବାବୁ ଯାଇକି ଜଣେ ତ ସେଇ ଜଣକ ଇଏ ନା ମତେ କିଛି ଛଳନା କଲା କେମିତି ଜାଣିବି ଆଜ୍ଞା କହିଲା ସେ ତ ଭକତ ଭାବରେ ବନ୍ଧାରେ ସେ ତ ଭକତ ଜୀବନ ଭକ୍ତର ଭାବରେ ବନ୍ଧା ଏ ପିଣ୍ଡ ସମର୍ପଣ କରିବା ଅପେକ୍ଷା ପ୍ରଭୁଙ୍କୁ ଯଦି ଭକ୍ତିର ସହିତ ଭାବର ସହିତ ଧ୍ୟାନ କରାଯାଏ ତାହେଲେ ପ୍ରଭୁ ମଧ୍ୟ ସନ୍ତୁଷ୍ଟ ହୁଅନ୍ତି ଇଆଡୁ ପାଉଣା ଆଉ ଶ୍ରେଷ୍ଠ ପାଉଣା ସଂସାରରେ କିଛି ନାହିଁ ଆଜ୍ଞା ବାବାରେ ତେଣୁ ଏମାନେ କିଏ ସାର୍ ଇଆଡକୁ ଯିବେ ନା ବନ୍ଦ କରିବେ ନା ଆକୁ ଯିବା ସମୟ ଅତିବାହିତ ଆରେ ତମ ଭିତରୁ ଝିଅ ଯେମିତି ଖୋଜନ୍ତି କିଏ ଜଣେ ଅଛ କହିଲ କିଏ ଅଛ ମୁଁ ଯଦି ଖୋଜୁଛି ଦେଖି କିଏ ଗୋଟେ ଅଛି ତମେ ଅଛ ହଉ ନାରେ ବୋ ଇଏ ମୁଁ ଯଦି ଖୋଜୁଛି ହଁ କେମିତି ଜାଣିବି ସାରା ଆଠୁ ଚାଲୁ ଖାଲି କହିଦେଲେ ମୁଁ ନା ଯୋଉ ଖବର ନ ଦେଖିନା କିଛି ଜଣା ପଡୁନି କୋଡ଼ା ଏ ଆଜ୍ଞା କରୁମାଳା ଠକ ଠକ ଦେଖାଇ ହେବାକୁ ପିନ୍ଧିଛୁ ଭେକ ମନ ବାଇରେ ଶେଷେ ଭୋଗିବୁ ନରକ ନୟାଗଡ଼ ମାଟିର କବି ଭାଗବତ ପ୍ରଧାନ କହିଲା କି ଏ ଭାରତ ବର୍ଷେ କେତେ ଯେ ବାବାଜୀ ଗଣ୍ଡି ମୁଣ୍ଡ ଚିତା ଚହିତ ପଛାଡ଼ି ଅଙ୍ଗାଣି ବଜାଇ ମରନ୍ତି ଗରଜି ଅଙ୍ଗାଣି ବଜାଇ ମରନ୍ତି ଗରଜି କହିପାରିବ କି ଚିନ୍ତାମଣି ଆଏ ଚିନ୍ତାମଣି ଆଏ ଚିନ୍ତାମଣି ଆଜି କପିଲା ମୁଁ ତାଲିକା ମାଗୁଛି ଦେଇପାରିବ କି ଚିନ୍ତାମଣି ବେଶଭୂଷାରୁ କଣ ଜାଣିବି ଆଜ୍ଞା ହଉ ଦେଖି ଗୋଟେ ପଦଟେ କହିଲ ହଁ କଣ ତ ପଦର ଲକ୍ଷ୍ୟ ଅଛି ସେମିତି ପୂରଣ କରିଦେବେ ମତେ ପାର କରିଦେବ ନା ବାବାରେ ହଁ ହଉ ଛୁଆକୁ ଟିକେ ଯାହାହେଲେ ଟିକେ କହିବା ନା ଆଉ ଦୋଳ ବିମାନ ଉପରେ ଆଜ୍ଞା ଠାକୁର ବିରାଜମାନ କରିଛନ୍ତି
এই মাইକିনানি যদি কুয়াড়ে পানি আনে টিকে গলা ভারি অধঘଣ୍ଟା লেটে গলা চন্দ্রসেনা ঠেঙ্গা ধরে তড়িথিব কুটিଳା ତା ଝିଅକୁ ପଠେଇଥିବ ଜଟିଳା ବୁଢୀ ତୋଡ଼ କୁଆଡେ ଗଲା ଦେଖେ କୋଉଠି ଗଛ ମୂଳେ ଶୋଇଛି କୋଉଠି କଣ କରୁଛି କୃଷ୍ଣ ନାଁ ଧଇଲା କଣ ବଡ ସଂକୁଟୁମ ଯାକ ପୁରା ଠେଙ୍ଗା ଧରି ଠିଆ ଛୁଟିଆ ଆକାରରେ ହଁ ରାତି ସାରା ଜଗିଛି ଚନ୍ଦ୍ରସେନା କାଳେ କୃଷ୍ଣ ପଶିଯିବ ବାବାରେ କିଲୋ ଏ ଦୋଳ ଯାତରା ଚାଲିছিল ମତେ ଦେବ ବୁଝାଇ ଆଲୋକ ପର ଗଇ ଦଶମୀ ଦିନରୁ ତାଟ ବଳ ବିମାନରେ ଝୁଲାଇ ଆଜ୍ଞା ପୂର୍ଣ୍ଣିମା ଦିନ ସେ ତାଟକକୁ ଚିହ୍ନି ଦେଲେ ରାଧିକା ରାଧା ମନ ଜାଣି ମହାପ୍ରଭୁ କରିଲେ କି ନାୟିକା ପୂର୍ଣ୍ଣମୀ ଦିନରୁ 10 ଦଳ ଯାଏ କୃଷ୍ଣ ସଙ୍ଗରେ ଭୁଲି ଯାତରା କଲେ ସେତେବେଳେ ଶାଶୁ ବହୁ ପୁଅ ଦେଖ କୁଆଡ଼େ ଗଲେ ଆଜ୍ଞା ଗାଁ ଗହଳିଆ କଥା ସାଧା ସିଧା ଛୋଟିଆ କଥା କୁଆଡେ ଦଣ୍ଡେ ଗଲେ ଘଇତା ମାଗି ତଳୁଛନ୍ତି ବାପୁ ମା ସବୁ ଦିଗ 10 ଦିନ ଯାକେ ପର ଅଣ୍ଡରାଳ ଧରିକିନି ବୁଲିଲା ଯାତ୍ରା କଲା ସେତେବେଳେ ଜଟିଳା କୁଟିଳା ଚନ୍ଦ୍ରସେନା କିନ୍ତୁ କିଛି କହିଲେନି ହଁ କୁହ ଆଲୋ ବଉଳ ନାଉରୀ ଭାଇ ପଚାରିଲେ ଯେ ଯେତେ 10 ଦିନ ପର୍ଯ୍ୟନ୍ତ କୃଷ୍ଣ ରାଧା ଏକାଙ୍ଗ ହୋଇ ଯେତେବେଳେ ବୁଲନ୍ତି ସେତେବେଳେ ତାଙ୍କ ଶାଶୁ ଶ୍ୱଶୁର କୋଉଠି ଥିଲେ ଭଲ ଭାବରେ ବୁଝାଇଥିଲେ ନାଇଁ କୋଉଠି ଥିଲେ ନାହିଁ କିନ୍ତୁ କିଛି କଟକଣା କଲେନି କେମିତି କଟକଣା କଲେ 10 ଦିନ ବୁଲିଲେ ରାଧା ଥିଲେ କୃଷ୍ଣ ଅଛନ୍ତି ନିଶ୍ଚୟ ତାଙ୍କ ପାଶରେ ରାଧା କୃଷ୍ଣ ଲୀଳା ଲାଗିଛି ଦେଖ ପ୍ରତି ଘଟରେ ନିତ୍ୟ ଲାଗିଛି ନିତ୍ୟ ବୃନ୍ଦାବନରେ ରାଧା କୃଷ୍ଣଙ୍କର ବିହାର ପ୍ରତି ପ୍ରତି ଘଟରେ ଆଉ ଶୁଣ ଗତରାଇ ମନ କର୍ମ ଦେଇ ରାଧା କୃଷ୍ଣ ଏକ ଆଉ ଶୁଣ ଗତରାଇ ମନ କର୍ମ ଦେଇ ରାଧା କୃଷ୍ଣ ଏକ ବିମାନ ମଧ୍ୟରେ ବୁଲନ୍ତି ସଧିରେ ଶୁଣୁଥାଅ ମନ ଦେଇ ଆଗ ତରାଇ ମାୟା ତନେ କରିଥିଲେ ସେଇ ଗ ଆଗ ଘାଟ ତରାଇ ହ୍ୟାଲୋ ନାଇଁ ସେ ଯେତେ କହିଲେ ତ କଥା ବୁଝିବନି ସେ ବୁଝିବା ମୋଡ଼ରେ ନାହାନ୍ତି ତାଙ୍କୁ ଆଉ ଟିକେ ମେଡିସିନ ଦେଇଦିଅ ସେ ବୁଝିଲେ ଘରେ ବ୍ୟବସ୍ଥା କରିବେ ଚାଲ ଆକୁ କଥା ନାଇଁ ଚାଲ ଆକୁ ଚାଲ ଆଜ୍ଞା Thank you.
ପାଣିଟାଟି কিলো মাছিটি ছোটিয়া মজাতি ছোটিয়া এ মাছি ছোটিয়া জীবন আমার তো সব ছুটিয়া কিলো মো ছুটিয়া জিনিস ছুটিয়া জায়গায় বাগেই কি বসি জীবন ঢাকু হৃদয় থাও হ্যালো আসে